ଅନଲୋଡ୍ କରା ହେଲା ଯୋଉ ଗୋଟେ ଠେଲାରେ ନଉଥିବ ସେଇ ପଟକୁ ଅନଲୋଡ୍ କରିବ ତାଙ୍କର ଖାଲି ଯିବ ଟିକେ ତ ଆଉ ଆଙ୍କୁ କହିବ ମାନେ ମିତ୍ର ସାର୍ ଘରକୁ ଯିବ ଏଇଟା ମିଶ୍ର ନାହିଁ ମିତ୍ର ହଁ ମିତ୍ର ସାର୍ ଖାଲି ଗୁଗୁନି ସେଇଠି ପୁରା ଅଛି ସେଇଟା ଗୋଟେ ଅଧିକାର ଖାଲି ଗୁଗୁନି ବି ହେଲା ଟିକେ କରିଦେବେ ଟିକେ ହେଲା ରାଗରେ ଖାଇସାରିଲି ଆଉ କ'ଣ ଦିଅ ଖାଇସାରିଲାଣି ଆଉ ଲେଟ୍ କରିଦେଲି ପକେଇ ନାହିଁ ଖାଲି ମନ ଅଛି ନା ଆଉ ଦିନ ତମ ଦହିବରା ଆଡ଼େ ଦହିବରା ଲୋକ ନାହାନ୍ତି ଆଉ